କଟକଟ କରିଣ ତୀକ୍ଷଣ ଦନ୍ତରେ କୀଟ ମୋର ଶିଳାରେ ଚନ୍ଦ୍ରିକାଟି କରୁଥିବେ ଅଣ୍ଟ ଯିଏ ଶିଳା ଏକ ଦ୍ୱାରା ଚାରି ଚକ୍ର ଥିବେ ପୁଣି ବର୍ଣ୍ଣମାଳରେ ଶୋଭା ଦିଶୁଥିବେ ନୃତର ମେଘ ସମ ଶ୍ୟାମ ବର୍ଣ୍ଣପୂର୍ଣ୍ଣ ସେ ଅଟନ୍ତି ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣ ବର୍ଣ୍ଣମାଳା ବି ନେ ନବମେଘ ପରି ଯିଏ ଶାଳୀ ଏକ ଦ୍ୱାରରେ ଥିବେ ଚକ୍ର ପରି তাঁর নাম ধেনু লমী জনার্দন তুমর তুলে মুবী এসন বনমা বিহিনে দ্বারা দুইটিরে চারটি চক্র থাক যে শিড় গোস্প চিহ্নে হয়ে সে চিহ্নিত রঘুনাথ বলি তা নাম ক্ষেত নবীন নিোধের সান হয়েন দুটি চক্রযুক্ত যে শিড়পূর্ণ ଗୃହିଣୀଙ୍କର ସୁଖଦ ସେଇ ବୋଲି ଅନ୍ତି ବାମନ ନାମ ଦେହ ବିଖ୍ୟାତ ଅଟନ୍ତି ଏହିପରି ଅତି କ୍ଷୁଦ୍ର ଦୁଇ ଚକ୍ର ଥିଲେ ବନମାଳା ସୋବି ଶିଳା ହୋଇଥିଲେ ମଧୁରାଧରା ସେଇ ଅଟନ୍ତି ଶ୍ରୀଧରା ଶ୍ରୀପଦ ବୋଲାଅନ୍ତି ଗୃହିଣମାନଙ୍କର ବନମାଳା ବିହୀନେ ଯେଉଁ ଶିଳା ବର ସ୍ୱଚ୍ଛ ପୁଣି ବର୍ତ୍ତୁଳ ଆକାର ସୁନ୍ଦର ଦୁଇ ଚକ୍ରୁଟେ ଦିଶୁଥିବେ ବାର ସେ ଶିଳାର ନାମଟି ଅଟେ ଦାମୋଦର ଯେଉଁ ଶିଳାର ମଧ୍ୟମ ବର୍ତ୍ତୁଳ ହୋଇଣ ସେଇ ବାଣ ବିକ୍ଷିପ୍ତ ଯୁକ୍ତ ସରତୁଣ ଦୁଇ ଚକ୍ର ଦିଶନ୍ତି ମହାମନୋରମ ତାଙ୍କର ନାମ ଦେହ ଅଟେ ରଣ ନାମ ଯେଉଁ ଶିଳା ମଧ୍ୟରେ ଆକାରକେ ବହି ସାତଟି ଚକ୍ର ଥାଇ ଛତ୍ର ଶୋ ବହି ସେ ରାଜା ରାଜେଶ୍ୱର ନାମରେ ପ୍ରସିଦ୍ଧ ଦିଏ ନରମାନଙ୍କର ସ୍ୱରାଜ୍ୟ ସମ୍ପଦ ଆଗ ସତୀ ଯେ ଶାଳା ସ୍ଥୁଳଟି ହୋଇଣ ନବୀନ ମେଘ ପରି ପ୍ରବାହଟି ସମ୍ପନ୍ନ ଚଉଦ ଗୋଟି ଚକ୍ର ହୋଇଥିଲେ ଯୁକ୍ତ ଅନନ୍ତନାମ ଦେହ ହୋଇଛନ୍ତି ବିଖ୍ୟାତ তাহা কলে দিবতুৰ্বৰ্গ ফলক প্ৰদান্তি কৰে যে প্ৰৱহটি নিৰদ সমান দুইটি চক্ৰ থাই অতি শোভমান শ্ৰীযুক্ত চক্ৰকৰ গোপুষ্পদ চিহ্নিত মধ্য সেই মধুসূদন বিখ্যাত যৌশা গোটেই মাত্ৰ চক্ৰ থাকে से शि सुदर्शन बोली न बोलाए गुप्त चक्र थी नाम गदाधर यथुत कह ची सुवर यही शिणार दुईटी चक्र मात्र थी हई बक्र रे हई ग्रीब से সতীগো সে সতী গো যে শিড় মুখটি বিস্তার দুইটি চক্র থাই বিকট আকার নরক বৈরজজন অটন্তি নরসিংহ নামে বিখ্যাত বোলা এই শিলা শিড়া যুক্ত হয়ে বিস্তৃত হই দুই চক্র লে গৃহীকর সুকদ বোলতি এরম্য বিখ্যাত হই লক্ষ্মী নরসিংহ ধাম ଯାହାର ଦ୍ୱାରଦଶେ ଗୋଟିକରେ ଚକ୍ର ପରିସ୍ଫୁଟ ସମାନ ହୋଇନ ସିଏ ଶିଳା ସର୍ବକାମ ଫଳପ୍ରଦ ବୋଲି ବାସୁଦେବ ନାମରେ ବିଖ୍ୟାତ କହିଲି ନବୀନ ଜଳଧର ପ୍ରଭାବରେ ସମ୍ପନ୍ନ ଯେଉଁ ଶିଳା ସୂକ୍ଷ୍ମ ଚକ୍ରରେ ସ୍ୱଭାବନ ଦ୍ୱାରଦଶେ ବହୁତ ଛିଦ୍ଦ ଦିଶୁଥିଲେ ପ୍ରଦ୍ୟୁମ୍ନ ନାମ ଦେହ ସେ ଅଟନ୍ତି ଭଲେ ताको पूजा कले नरमार असंख सुख लाभ हुनेको जौँ शिल होई परस्पर दुईटी चक्र थाए अति मनोहर मनोहरुष्ट पुष्क सुरम्य गृहीको सुखप्रत सङ्कर्षण नाम देखाको सुन्दर वर्तुलाकृत पितवर्ण अटे जौँ शिलाज्योति সে শিড়া গৃহীম মহাশুখব্রতী মনি সাথে যে অনিরুদ্ধ সুন্দরী পুরন্দরী সতী প্রেমশা জইটার থাকে শাড়গ্রাম শিড়া সেইটার সকল তীর্থ সহিত নিবাস নস্ত লী লমীনাথ জগৎ ব্রহ্মহত্যা যেতে পাপ শাড় পূজিনে হইলে লোপ ছত্রকার হইলে শাড়গ্রাম শিড়া ରାଜ ଦାନ କଲେ ଗୋଚାରୁଶିଳା ବର୍ତ୍ତୁଳ ଦିଏ ସମୀପ ସଜେ ସକଟ ଆକାରରେ ଦୁଃଖ ନିର୍ବାଜେ ଶୁଳାଗ୍ରିୟ ଦୃଶ୍ୟ ଶାଳଗ୍ରାମ ସେବା କରେ କଲେ ମରଣକୁ ବରଣ କରି ଆଣେ ଭଲେ ବିକୃତସ୍ୟ ହେଲେ କରାଏ ଦରିଦ୍ର ପିଙ୍ଗଳ ବନ୍ନ ହୋଇ ହୁଏ ଶୋକଚ୍ଛେଦ ଭଗ୍ନଚକ୍ର ହେଲେ ବାଧିକି ବଢ଼ାଏ ବିଦିନରେ ନିଶ୍ଚୟ ମରଣ ଘଟାଏ ଶାଳଗ୍ରାମ ଶିଳାକୁ କରେଇ ସ୍ଥାପନ ବ୍ରତଦାନ ପ୍ରତିଷ୍ଠାନ ଶତାଦି ପୁଣ୍ୟ ସୁରଙ୍କର ପୂଜିତ କାର୍ଯ୍ୟ ସମୁଦାୟ ସମ୍ପନ୍ନ କରାଇଲେ ହୁଏ ଫଳଦୟ ଶାଳଗ୍ରାମ ଶିଳା ଜଳରେ ଅଭିଷେକ ହୁଏ ଯେଉଁ ନୋ ସତୀ ତିଲକ ସକାଳ ତୀର୍ଥସ୍ଥାନ ସମୁଦାୟ ଯାକ ଦୀକ୍ଷାରେ ଫଳ ଭାଗି ହୁଏ ସେ ବେଗ ପୃଥିବୀ ପ୍ରଦକ୍ଷିଣେ ସେ ସକଳ ଦାନ ସକଳ ପ୍ରକାର ଜାଗ ଅନୁଷ୍ଠାନ ସକଳ ଠପ କଲେ ସର୍ବତୀର୍ଥ ଗଲେ ଯେଉଁ ଫଳ ଲଭେଇ ସବୁ ବ୍ରତ କଲେ ଶାଳା ଗ୍ରାମ ଶିଳାକୁ ପୂଜା କଲେ ନର ସିଏ ସକଳ ଫଳକୁ ଲଭେଇ ନିକର ଅଧିକ କି କହିବା ସବୁ ତୀର୍ଥମାନ ତାହାଙ୍କର ସ୍ପର୍ଶନ ସ୍ପର୍ଶନ ବାଛୁଥାନ୍ତି ମନେ ସେ ଅଟେ ଜୀବଜନ୍ତୁ ମହତ ପବିତ୍ର ଏଥିରେଟି ସଞ୍ଚୟ ନାହିଁ ଗୋ ନାହିଁ ଲେସମାତ୍ର ଚାରି ବେଦ ପଡ଼ିଲେ ତପସ୍ୟା ସାଧିଲେ ଯେଉଁ ଫଳ ଲବଏ ନରକର ତଳେ ଗୋଟିଏ ଶାଳଗ୍ରାମ ଶିଳାକୁ ପୂଜିଲେ ସେଇ ଫଳ ଲବନ୍ତି ତକ୍ଷଣେ ସେ ଜନେ ଯେଉଁ ନର ଶାଳକ୍ରମ ଶିଳାଙ୍କର ଜଳ ନିତ୍ୟପାନ କରେ ଭକ୍ତିରେ କେବଳ ସୁରଙ୍କର ବାଞ୍ଚିତ ଭଗବତଙ୍କର প্ৰসন্নতা লবাই সেই ভক্তিৰ অখিলীৰ্থ কূল তাহন প্ৰাৰ্থনা কৰোঁ কৰিব দৰ্শন মহা পুত হৈ জীৱ জন্তু হৈ হৰি পদ কুটি গম চে পুণ্যতা লোক ধামে হৰিৰ দাসযুক্ত নিৰন্তৰ অসংখ্য প্ৰকৃতি প্ৰলয় দেখাই সেই ভক্তৰ বিনাশ কদা পি নহ ব্ৰহ্মত্যা পাপাতি দেখি গৰুডৰে পঢ়াতি যেনে দেখি চাপ গৰুডৰে সেই হৰি ভক্তি পদ ৰজ লবি পবিত্ৰতা লবন্ত বসুধা সাধৱী সি জন্মিব মাত্ৰ কে লক্ষে পিতৃবংশ নিাৰ কৰি দিয়ে কহিলি বিচেষ যে পি এ মৃত্যু কা শা মীৰ পাপৰ মুক্ত হৈ যায় বিষ্ণুপুৰ କୃତକୃମ ଭୋଗରୁ ମୁକ୍ତି ଯେ ହୁଏ ବିଷ୍ଣୁପଦେ ବିଲ ନିବାରଣ ପାଏ ଶାଳଗ୍ରାମ ଶିଳାକୁ ଧରି କରି ଯେହେଁ ମିଥ୍ୟା କଥା କହି ମଥାକୁ ହଲାଇ ବ୍ରହ୍ମାଙ୍କର ପରମାୟୁ ପର୍ଯ୍ୟନ୍ତ ସେ ଲୋକ କୁମ୍ଭ ପାକ ନରକେ କରିଥାଏ ଓକ ଶାଳଗ୍ରାମ ଶିଳାକୁ ଯେଉଁ କରି ସ୍ପର୍ଶନ ସ୍ୱୀକାର କରିଥିବା ନ କଲେ ପାଳନ বর্ষিপত্র নরকে বসি সেই লক্ষর কাড়া গ্রাম শিড় তুলে দল বিয়োগ যে করায় করায় সে ভাল স্ত্রী বিচ্ছেদ যন্ত্রণা জন্ম জন্মান্তর রে সে করু থা শুণ কা তুলে যে কে অনন্ত ନଥାଏ ସାତ ନୁହଁ ଯାଏ ଭାଜ୍ୟ ତାର ଅଧିବ୍ୟାଧି ସଂଯୁକ୍ତ ହୋଇଥାଏ ସଦା ଏହତୁ କେବଳ ଆଗ ପ୍ରିୟ ବଦା ଶାଳ ଗ୍ରାମ ତୁଳସୀଙ୍କ ଏକାଠାରେ ଯିଏ ରଖୁଥାଏ ସଦା ଅତି ଭକତରେ ସେ ମତ ସୁଜ୍ଞାନୀ ପୁରୁଷଙ୍କ ନିଶ୍ଚୟ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ହୁଏ ସଦା ପ୍ରିୟ ଥରେ ମାତ୍ର ଯିଏ ଯାହାକୁ ଭୋଗ କରିଥାଏ সেই দুইকু বিচ্ছেদ যদি ঘটি থাকে পৰস্পৰ সেই দুখ চায় এেতু কৌচি সন্দেহ ফিটাই গোটেই মনন্তৰৰে কা শেষ যায় তাহ প্ৰিয় নিশ্চয় তাহিত বিচ্ছেদ হবাৰে জাচি মহা দুখ হৈছি তুমাৰ এইপৰি তুসীকৰণ সদৰে হৈ গলে বিৰত চিহৰি বিধিৰে ଦେହ ଛାଡ଼ି ତୁଳସୀ ଦିବ୍ୟ ରୂପ ଧରି ସେଇ କ୍ଷଣେ କମିଲେ ବୈକୁଣ୍ଠ ପୁରୀ ରମାଙ୍କର ସମାନ ସମାନରେ ହରଙ୍କର ବକ୍ଷରେ ବିହାର ସେ କରିଲେ ସଦା ପ୍ରତ୍ୟକ୍ଷରେ କି ଲକ୍ଷ୍ମୀ ସରସ୍ୱତୀ ଗଙ୍ଗା ଯେ ତୁଳସୀ ହରିଙ୍କର ହୋଇଲେ ସେ କାଳେ ପ୍ରିୟସୀ ସେ ଦେହ ପରିତ୍ୟାଗ କରିବାର କ୍ଷଣେ ଗଣ୍ଡୁକ ନଦୀ ରୂପେ ହେଲେ ପ୍ରବାହିତ তাঁকর তটরে হরির অংশে পর্ত এক জাত হইলা বিধি মানব পুণ্য জন্ম সে পবিত্র রহে কীটা দি অনেক শালগ্রাম শিলা যে বহুত প্রকার আজ যা প্রস্তুত করন্তি বিচার তা মধ্যে যেতে শিলা পতিত হই সেসব মেঘ পরি প্রভাব প্রকাশ হই ସ୍ଥଳରେ ଥିବା ଶିଳା ସୂର୍ଯ୍ୟଙ୍କ ତାପରେ ପିଙ୍ଗଳ ବର୍ଣ୍ଣ ବହି ଅତି ଶୋଭା ଧରେ ଏହିପରି କହିଲେ ସକଳ ଚରିତ୍ର କରିଲି ତ ଶ୍ରବଣ ଆହାକି ବିଚିତ୍ର ଆଉ କି ଶୁଣିବାର ବଳାଇ ଚ ପୁଛ କରି କହିବା ବଛ ତୋର ବଛା ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ଵପୁରାଣ ନବମ ସ୍କନ୍ଦରେ ତୁଳସୀଙ୍କର ମହିମା ବର୍ଣ୍ଣନା କାର୍ତ୍ତିକ କୀର୍ତ୍ତନ ଚବିଶ ଅଦା ହୋଇଲା ସମାପନ ତୁଳସୀ ହରିଙ୍କର ଭାବ ଭାବି ଚିତେ